ଥରେ ଗୋଟେ ପିଲା ତା ବାପାଙ୍କୁ ପଚାରିଲା ଯେ, ବାପା, ଲୋକେ ତ କହନ୍ତି ମଣିଷ ଜୀବନ ବହୁତ ମୂଲ୍ୟବାନ, ତାହେଲେ ମୋ ଜୀବନର ମୂଲ୍ୟ କେତେ? ବାପା ଏମିତିକା ପ୍ରଶ୍ନ ଶୁଣି ପିଲାଟିକୁ ଏକ ପଥର ଖଣ୍ଡ ଦେଇ କହିଲେ, ଏଇ ପଥର ଖଣ୍ଡକୁ ନେଇ ମାର୍କେଟକୁ ଯା। ସେଠି ଯଦି କିଏ ପଚାରେ ଯେ ସେ ପଥରର ମୂଲ୍ୟ କେତେ, ତୁ କିଛି କହିବୁ ନାହିଁ, କେବଳ ଦୁଇଟି ଆଙ୍ଗୁଳି ଦେଖାଇବୁ। ପିଲାଟି ବାପାଙ୍କ କଥା ଅନୁସାରେ ପଥରଟିକୁ ନେଇ ମାର୍କେଟକୁ ଗଲା। ମାର୍କେଟରେ ବୁଲୁ ବୁଲୁ ଗୋଟେ ବୃଦ୍ଧା ଲୋକଙ୍କର ନଜର ପଡ଼ିଲା ପିଲାଟି ଧରିଥିବା ପଥର ଖଣ୍ଡ ଉପରେ, ଆଉ ପଚାରିଲେ ସେ ପଥର ଖଣ୍ଡକର ଦାମ କେତେ? ପିଲାଟି କିଛି ଉତ୍ତର ନ ଦେଇ କେବଳ ଦୁଇଟି ଆଙ୍ଗୁଳି ଦେଖାଇଲା। ବୃଦ୍ଧା ଲୋକ ଜଣକ କହିଲେ, ଓ 200 ଟଙ୍କା ତାହେଲେ। ପିଲାଟି ପଥର ଖଣ୍ଡ ନେଇ ଘରକୁ ଫେରିଲା ଓ ବାପାଙ୍କୁ କହିଲା କି ମାର୍କେଟରେ ଜଣେ ବୃଦ୍ଧା ଲୋକ ଦେଖାହେଲେ ଆଉ ଏହାର ଦାମ 200 ଟଙ୍କା ବୋଲି କହିଲେ। ବାପା ପୁଣି କହିଲେ, ଏବେ ସେ ପଥରକୁ ନେଇ ମ୍ୟୁଜିୟମକୁ ଯା। ସେଠି ଯଦି କିଏ ସେ ପଥରର ମୂଲ୍ୟ ପଚାରେ, ତୁ କେବଳ ଦୁଇଟି ଆଙ୍ଗୁଳି ଦେଖାଇବୁ। ମ୍ୟୁଜିୟମରେ ଠିକ୍ ସେମିତି ଜଣେ ଲୋକ ପଥରର ମୂଲ୍ୟ ପଚାରିବାରୁ ପିଲାଟି ଦୁଇଟି ଆଙ୍ଗୁଳି ଦେଖାଇଲା। ସେ ଲୋକ କହିଲେ, ଓ ଏହାର ମୂଲ୍ୟ ତାହେଲେ 20,000 ଟଙ୍କା। ସେତିକି ମୂଲ୍ୟ ଦେଇ ସେ ଲୋକ ପଥରଟିକୁ ନେବାକୁ ଚାହିଁଲେ, କିନ୍ତୁ ପିଲାଟି ତାକୁ ନ ଦେଇ ଘରକୁ ଫେରିଲା ଓ ଏକଥା ବାପାଙ୍କୁ ଜଣାଇଲା। ବାପା ପୁଣି କହିଲେ, ଏହାକୁ ନେଇ ପଥର କିଣାବିକା ଗୋଦାମକୁ ଯା। ସେଠି କେହି ଏହାର ମୂଲ୍ୟ ପଚାରିଲେ ଦୁଇଟି ଆଙ୍ଗୁଳି ହିଁ ଦେଖାଇବୁ। ପିଲାଟି ତା ପରଦିନ ସେହି ଜାଗାକୁ ଗଲା। ପିଲାଟି ଗୋଦାମ ପାଖରେ ବୁଲୁଥିଲା, ହାତରେ ଧରିଥିଲା ସେ ପଥର ଖଣ୍ଡଟିକୁ। ହଠାତ୍ ନଜର ପଡ଼ିଗଲା ଜଣେ ବିଦେଶୀ ଲୋକଙ୍କର। ସାଙ୍ଗେ ସାଙ୍ଗେ ପିଲାଟିକୁ ପଚାରିଲେ, ଏ ପଥରକୁ ମୁଁ କେତେ ବର୍ଷ ହେଲା ଖୋଜୁଛି, ତୁ ୟାକୁ କେଉଁଠି ପାଇଲୁ? ଏହାର ଦାମ କେତେ? ପିଲାଟି କିଛି ନ କହି କେବଳ ଦୁଇଟି ଆଙ୍ଗୁଳି ଦେଖାଇଲା। ବିଦେଶୀ ଲୋକ ଜଣକ କହିଲେ, 2 ଲକ୍ଷ ଟଙ୍କା? ହଉ, ମୁଁ ତୋତେ 2 ଲକ୍ଷ ଟଙ୍କା ଦେଇଦେବି, କିନ୍ତୁ ସେ ପଥରଟିକୁ ମୋତେ ଦେଇଦେ। କିନ୍ତୁ ସେ ପିଲା ପଥରଟିକୁ ନ ଦେଇ ଘରକୁ ଫେରିଲା ଓ ବାପାଙ୍କୁ ସବୁ କଥା କହିଲା। ବାପା କହିଲେ, ଏବେ ଜାଣିଲୁ ତ ତୋ ଜୀବନର ମୂଲ୍ୟ? ସାମାନ୍ୟ ପଥର ଖଣ୍ଡର ମୂଲ୍ୟ 3 ଜାଗାରେ 3 ପ୍ରକାରର ମୂଲ୍ୟ ହେଲା। ମଣିଷ ନିଜକୁ ଯେଉଁ ଜାଗାରେ ରଖିବ ତାର ମୂଲ୍ୟ ସେହି ଅନୁସାରେ ନିର୍ଦ୍ଧାରିତ ହେବ। ନିଜକୁ ଯେମିତି ପ୍ରତିଷ୍ଠିତ କରିପାରିବା, ଆମ ଜୀବନର ମୂଲ୍ୟ ମଧ୍ୟ ସେହି ଅନୁସାରେ ବୃଦ୍ଧି ପାଇବ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ଧନ୍ୟବାଦ।